କୋରାପୁଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଶନିବାର ରାତି ପେଟ୍ରୋଲିଂ ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ଏହି ଗାଡ଼ିରେ ପ୍ରାୟ 7 କ୍ୱିଣ୍ଟାଲ 12 କେଜି ଗଞ୍ଜେଇ ଚାଲାଣ ହେଉଛି। ଏହି ଗଞ୍ଜେଇ ସୀମାନ୍ତ ରାଜ୍ୟ ଆନ୍ଧ୍ରରୁ ଜୟପୁର ଆସୁଥିଲା, ତେବେ ଖବର ପାଇ ମାଛକୁଣ୍ଡଠାରୁ ପ୍ରାୟ 5 କିଲୋମିଟର ଦୂର ଘରାବେଡ଼ା ବ୍ରିଜ୍ ନିକଟରେ ପୋଲିସ ଭ୍ୟାନ୍ଟିକୁ ଜବତ କରିଛି। ତେବେ ଏ ନେଇ ଏ ସମ୍ପର୍କିତ ଅଧିକ ସୂଚନା ଦେବେ କୋରାପୁଟରୁ ଆମ ପ୍ରତିନିଧି ହରିଶ। ତେବେ ହରିଶ, କୋରାପୁଟରେ ଚୋରା ଗଞ୍ଜେଇ ଚାଲାଣ ବେଳେ 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି, ତେବେ ଏଥିରେ କାହାର କାହାର ସମ୍ପୃକ୍ତି ଅଛି? ଆଉ ଦେଖନ୍ତୁ, ମୁଁ ତ କହିବାକୁ ଗଲେ ଏହା ହେଉଛି କୋରାପୁଟର ଗୋଟେ ନିତିଦିନିଆ ଘଟଣା, ଯାହାକି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ମାଛକୁଣ୍ଡରେ ଡେଲି ଗଞ୍ଜେଇ ଚୋରା ଚାଲାଣ ଚାଲି ରହିଛି। ଏବଂ ଦୀର୍ଘ ଦିନ ରାତିରେ, ଗତକାଲି ରାତିରେ ସୂଚନା ପାଇ ମାଛକୁଣ୍ଡ ପୁଲିସ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍କୁ ଘୋଡ଼ାଇ ନେଇଥିଲେ। ଘୋଡ଼ାଇ ନେଲା ପରେ ବୋଲେରୋ ପିକଅପ୍ ଭ୍ୟାନ୍ 5 କିଲୋମିଟର ଦୂରତାରେ ଯାଇ ଘୋଡ଼ାବେଡ଼ା ବ୍ରିଜ୍ ପାଖରେ ତାଙ୍କେ ସେ ବୋଲେରୋ ପିକଅପ୍ ଭ୍ୟାନ୍ଟାକୁ ଜବତ କରିଥିଲେ। ଦେଖିବାକୁ ଗଲେ ଅନ୍ଧାର ରାତିର ସୁଯୋଗ ପାଇ ବୋଲେରୋ ପିକଅପ୍ ଭ୍ୟାନ୍ଟାର ଯିଏ ଡ୍ରାଇଭର ସିଏ ନେଇକି ଫେରାର ହେଇଯାଇଥିବା ସୂଚନା ମିଳିଥିଲା। ଏବଂ ଯାହା ଆମମାନଙ୍କ ନିକଟରେ ସୂଚନା ଅଛି, ଏହା ହଉଛି ନିତିଦିନିଆ ଘଟଣା ପାଲିଟି ସାରିଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣର ଥମିବାର ନାଁ ଧରୁନାହିଁ। ତେବେ ପୋଲିସ ଭ୍ୟାନ୍ଟିକୁ ଜବତ କରିଛି ହରିଶ କୁମାର। ତେବେ ଭ୍ୟାନ୍ର ନମ୍ବରରୁ କିଛି ଜଣାପଡ଼ିଲା କି ଏହାର ଓନର କିଏ ଏବଂ କ'ଣ ଅଧିକ ଅପଡେଟ୍ କିଛି ପୋଲିସକୁ ମିଳିପାରିଛି କି? ଦେଖିବାକୁ ଗଲେ ତ ଗୋଟେ ନମ୍ବର ବିହୀନ ଭ୍ୟାନ୍ଟା ସେଟା ଯାହାକି ଜବତ ହେଇଛି, ସେ ଭ୍ୟାନ୍ଟା କୌଣସି ଆମକୁ IAS ସୂଚନା ଦେଉଥିଲେ ଯେ କୌଣସି ସେ ଭ୍ୟାନ୍ର ମାଲିକ ପାଇଁ ଅଧିକ ତାଙ୍କର ତଦନ୍ତ ଆରମ୍ଭ କରିଛନ୍ତି ତାଙ୍କୁ ଧରିବା ପାଇଁ। ଧନ୍ୟବାଦ ହରିଶ କୁମାର ଖିଲ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।